ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଆମକୁ ଦେଖୁଥିବା ଶ୍ରଦ୍ଧାଳୁମାନଙ୍କୁ ଏ ଘୋଷଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2 ବର୍ଷ କରୋନା କଟକଣା ପରେ ଆଜି ଭକ୍ତ ଓ ଭଗବାନଙ୍କର ମିଳନ ହେଉଛି। ମୁଁ ଆଜି ଅଛି ଖୋର୍ଦ୍ଧା ଜାଗୁଳିଏ ପାଟଣାସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ପୀଠରେ। ଏଠାରେ ଠାକୁରଙ୍କର ପୂର୍ଣ୍ଣ ବିଗ୍ରହ ପୂଜା ପାଇଥାନ୍ତି। ମୋ ପଛପଟେ ଆପଣ ବି ଦୃଶ୍ୟ ଦେଖୁଥିବେ, ଏ ହେଉଛି ଠାକୁରଙ୍କର ଅନନ୍ତ ପୁରୁଷୋତ୍ତମ ଠାକୁରଙ୍କର ମନ୍ଦିର, ଯେଉଁଥିରେ ଠାକୁର ପୂର୍ଣ୍ଣ ବିଗ୍ରହ ଭାବେ ପୂଜା ପାଆନ୍ତି। 2013 ମସିହାଠାରୁ ଏହି କ୍ଷେତ୍ରକୁ ପର୍ଯ୍ୟଟନସ୍ଥଳୀ ଭଳି ମାନ୍ୟତା ମିଳିଛି। 2 ବର୍ଷ କୋଭିଡ୍ କଟକଣା ପରେ ଚଳିତ ବର୍ଷ ଏଠାରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରଥଟଣା କାର୍ଯ୍ୟ ସମ୍ପାଦନ ହେବ ଓ ଏହି ଘୋଷଯାତ୍ରାକୁ ପୂର୍ଣ୍ଣ ଭାବରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରୁଥିବା ବେଳେ ସ୍କାଉଟ୍ ଗାଇଡ୍ ପକ୍ଷରୁ ଯେଉଁଭଳି ରକ୍ତଟଣାକୁ ଯେଉଁଭଳି ଅଧିକ ଶ୍ରଦ୍ଧାଳୁ ଆସିବେ ସେଥିପାଇଁ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ରଥଟଣା କରାଯାଉଛି, କୋଭିଡ୍ କଟକଣା 2 ବର୍ଷ ପରେ ଚଳିତ ବର୍ଷ ରଥଟଣା କାର୍ଯ୍ୟ ସମାପନ କରାଯିବ। ସେଥିପାଇଁ ମୋ ସହିତ ଏଇ ଯେଉଁ ଅନନ୍ତ ପୁରୁଷୋତ୍ତମ ପୀଠରେ ଯେଉଁ ବାବାମାନେ ଅଛନ୍ତି, ଯେଉଁ କମିଟିର ସମ୍ପାଦକମାନଙ୍କ ଅଛନ୍ତି, ତାଙ୍କ ସହିତ ସେଠାକୁ ଆଲୋଚନା କରିବା। କ'ଣ କହିବେ, କେମିତି ରୀତିକାନ୍ତ ଚାଲିଛି, କେତେ ରଥଟଣା କାର୍ଯ୍ୟ ଆରମ୍ଭ ହେବ? ବର୍ତ୍ତମାନ 2 ଘଣ୍ଟିକା ସମୟରେ ଠାକୁରଙ୍କର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ପହଣ୍ଡ କାର୍ଯ୍ୟକ୍ରମ। ବର୍ତ୍ତମାନ ଠାକୁରଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହେଉଛି ଏବଂ ଠାକୁରଙ୍କର ଅର୍ଣ୍ଣଭୋଗ ଖେଚିଡ଼ି ଭୋଗ ଯାହା ବର୍ତ୍ତମାନ ସେ ସମାପନ ହୋଇସାରିଲାଣି। ବର୍ତ୍ତମାନ ଆମେ ସୂର୍ଯ୍ୟ ପୂଜା କରିବା, ସୂର୍ଯ୍ୟ ପୂଜା ଏବଂ ପଥ ହୋମ ଠାକୁର ରଥ ପବିତ୍ର କରାଯିବ। ରଥ ପବିତ୍ର ପରେ 2 ଘଣ୍ଟାକ ସମୟରେ ଠାକୁରଙ୍କର ପହଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେବ, ପହଣ୍ଡ ପରେ ସମସ୍ତ ନୀତିକାନ୍ତି ପରେ ରଥଟଣା ଆରମ୍ଭ ହେବ। କ'ଣ କହିବେ, କେମିତି ଦେଖୁଛନ୍ତି ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଭଗବାନ ଆସୁଛନ୍ତି, ପୂର୍ଣ୍ଣ ବିଗ୍ରହ ଆସିବେ, ରଥଟଣା କାର୍ଯ୍ୟକ୍ରମ? 2 ବର୍ଷ କୋଭିଡ୍ କଟକଣା ବନ୍ଦ ଥିଲା, ଯେଉଁ କୋଭିଡ୍ କଟକଣା ଭିତରେ ବନ୍ଦ ଥିଲା, ତେଣୁ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଆଉ ଉଦ୍ଦୀପନା ବି ସୃଷ୍ଟି ହୋଇଛି ଯେ କେମିତି ପ୍ରଭୁଙ୍କରକୁ ଦର୍ଶନ କରିବେ, ତାଙ୍କର କୃପା ଲାଭ କରିବେ। କାରଣ 2 ବର୍ଷ ଧରି ଏଥିରୁ ଆମେ ଭକ୍ତମାନେ, ସମସ୍ତ ଭକ୍ତମାନେ ବଞ୍ଚିତ ଥିଲେ, ତେଣୁ ତାଙ୍କର ଯେଉଁ ମାନସିକ ଯେଉଁ ଚାପ ଥିଲା ପ୍ରଭୁଙ୍କର ଅହେତୁକ କୃପାରୁ, ଏ ବର୍ଷ ସେଇଟା ଲାଘବ କରିବାକୁ ଯାଉଛନ୍ତି, ପ୍ରଭୁ କୃପା କରିଛନ୍ତି ଏ ବର୍ଷ। କେମିତି ଦେଖୁଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁଙ୍କ ଆଜି ଭକ୍ତଙ୍କ ଗହଣରେ ଭଗବାନଙ୍କ ଅପୂର୍ବ ମିଳନ ହେବ? ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଆଜି ହେଇଛି, ତେଣୁ ସେ ଯେଉଁ ଚୌଗା, ତେଣୁ ସେ ଆଜି ସ୍ୱାଗତ କରିବେ ସମସ୍ତ ଭକ୍ତମାନଙ୍କୁ, ତେଣୁ ସେ ଆଜି ପ୍ରକୃତରେ ଆନନ୍ଦ, ଆଜି ଆନନ୍ଦରେ ଆନନ୍ଦ। ଅନନ୍ତ ପୁରୁଷୋତ୍ତମ ପୀଠଙ୍କର ଯେଉଁ ସମ୍ପାଦକ ଆମ ସହିତ ଅଛନ୍ତି, ଆଜ୍ଞା, କମିଟି ପକ୍ଷରୁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି? ଜୟ ଜଗନ୍ନାଥ। ଆମର 2 ବର୍ଷ କରୋନା କଟକଣା ଯେଉଁ ବନ୍ଦ ହୋଇଗଲା, ତେଣୁ ସେଇଟା ଗୋଟେ ଆଜି ବହୁତ ଖୁସି ଲାଗୁଛି ଯେ ଯାହା ହଉ 2 ବର୍ଷ ପରେ ଆମେ ପୁଣି ଠାକୁରଙ୍କୁ ଦେଖିପାରିବୁ, ଠାକୁର ରଥଟଣାରେ ଆମେ ସାମିଲ ହେବୁ। ତେଣୁ ଆୟୋଜନ ସବୁ ପ୍ରକାର ଚାଲିଛି, ସବୁ ଯାହା ନୀତିକାନ୍ତି ସବୁ ଚାଲିଛି। ଆଉ ଦିନ 2ଟା ବେଳେ ପହଣ୍ଡି ଆରମ୍ଭ ହେବ, 3ଟା ବେଳକୁ ଛେରା ପହଁରା ହେବ, ଡକ୍ଟର ପ୍ରସନ୍ନ ପାର୍ଶ୍ୱାଣୀ କରୁଛନ୍ତି, ସେ ଆସିବେ। ଆଉ ତା'ପରେ 4ଟା ବେଳେ ରଥଟଣା ସରିବ ଏବଂ ସେ ଘଣ୍ଟେ ଭିତରେ ଯାଇ ପହଞ୍ଚିବେ ଆମ ସେଠି। ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଏତେ ଉତ୍ସାହିତ ଅଛନ୍ତି, ଆଜି ଆପଣ ରଥଟଣା 2 ବର୍ଷ ହେଲା ବନ୍ଦ ହୋଇଥିଲା, ଆଜି କୋଭିଡ଼ କଟକଣା ହଟିଛି, ଆଜି ଭକ୍ତଙ୍କ ଗହଣରେ ଭଗବାନଙ୍କର ମିଳନ ହେବ। ଜୟ ଜଗନ୍ନାଥ। ଯାହା ହଉ 2 ବର୍ଷ ପ୍ରଭୁଙ୍କ ଦର୍ଶନ ଲୋକ ଭକ୍ତ ପାଇନାହାନ୍ତି, ବହୁତ ଉତ୍କଣ୍ଠାରେ ଅଛନ୍ତି। ଆମର ପ୍ରତିବର୍ଷ ଯେତିକି ଆକଳନ ହୁଏ ତା'ଠାରୁ ଆମେ 2 ଗୁଣ ଆକଳନ କରିଛୁ ଜନସାଧାରଣ ସମାଗମ ହୁଏ, ଏବଂ ଭକ୍ତମାନେ ଆସିକି ଆସ୍ତେ ଆସ୍ତେ ଧାଡ଼ି ଲାଗିଲେଣି। ଆମର 2ଟା ବେଳେ ପହଣ୍ଡି ଆରମ୍ଭ କରାଯିବ ଏବଂ ସେତେବେଳକୁ ଏ ପଡ଼ିଆରେ ଆଉ ଜାଗା ନଥିବ, ଲୋକ ଛିଡ଼ା ହେବ। ଆମର ବର୍ତ୍ତମାନ ପୁଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ସ୍କାଉଟ୍ ଗାଇଡ୍ ପିଲା ସମସ୍ତେ ଆସିଗଲେଣି। ବର୍ତ୍ତମାନ ସବୁ କାମ ସୁରୁଖୁରୁରେ ଚାଲିଛି ଏବଂ ଆଗକୁ ମଧ୍ୟ ସୁରୁଖୁରୁରେ ସବୁ ରଥ ଟଣା ବ୍ୟବସ୍ଥା ହେବ। ସ୍କାଉଟ୍ ଗାଇଡ୍ ପକ୍ଷରୁ ଆପଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣ ଆସିଛନ୍ତି, ଆମେ ଦେଖିଲୁ, କ'ଣ କ'ଣ ସବୁ ଆପଣ ଯେଉଁ ଆସିବେ ଭକ୍ତମାନେ ରଥଟଣା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? 2 ବର୍ଷର କୋଭିଡ଼୍ ଗାଇଡ଼ଲାଇନ୍ ଯୋଗୁଁ ଏଠି ରଥଟଣା ହୋଇପାରିନଥିଲା, ତେଣୁ ଏ ବର୍ଷ ରଥଟଣାରେ ନିଶ୍ଚିନ୍ତ ଅନେକ ଭକ୍ତଙ୍କର ଏକାଠି ହେବ। ସେଇ ଦୃଷ୍ଟିରୁ ଲକ୍ଷ୍ୟ ରଖି ଆମର ଡିଷ୍ଟ୍ରିକ୍ଟ ସ୍କାଉଟ୍ ଚିନ୍ତା କରିଛି ବା ଯୋଜନା କରିଛି, ଭିଡ଼ଙ୍କୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ତୃଷାର୍ତ୍ତମାନଙ୍କୁ ଦହିପଡ଼ା ବଣ୍ଟନ କରାଯିବ। ଏଠି ଆମେ ବିଭିନ୍ନ ସ୍କୁଲର, ପ୍ରାୟ 6ଟି ସ୍କୁଲର 100ରୁ ଉର୍ଦ୍ଧ ସ୍କାଉଟ୍ ଗାଇଡ୍ ଏବଂ ରେଞ୍ଜର ରୋଭର୍ମାନେ, ସ୍କାଉଟ୍ ମାଷ୍ଟର ଗାଇଡ୍ କ୍ୟାପ୍ଟେନ୍ମାନେ ଏଠି ଏକାଠି ହୋଇଛନ୍ତି। ମୂଳ କଥା, ଭିଡ଼କୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଏଠି ଦହିପଣା ବଣ୍ଟନ କରାଯିବ, ତୃଷାର୍ତ୍ତମାନଙ୍କୁ ଦହିପଣା ବଣ୍ଟନ କରାଯିବ। ନିଶ୍ଚିତ ଆପଣ ଶୁଣୁଥିଲେ, ସବୁ ପ୍ରକାର ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି କେତେବେଳେ ସେ ସମୟ ଆସିବ, ରଥଟଣା କାର୍ଯ୍ୟ ଆରମ୍ଭ ହେବ। ରଥ ଦେଖୁଥିବେ ପ୍ରସ୍ତୁତ ରହିଛି, ପଥ ମଧ୍ୟ ବି ପ୍ରସ୍ତୁତ, ଅପେକ୍ଷା ରହିଛି କେଉଁ ସମୟରେ ପୂର୍ଣ୍ଣ ବିଗ୍ରହ ଆସି ରଥରେ ଆରୋହଣ କରିବେ ଓ ତା'ପରେ ଯେଉଁ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବା ଲାଗିଛି, ସେମାନେ ରଥ କାର୍ଯ୍ୟକୁ ଯେଉଁ ଅପେକ୍ଷା ରହିଛନ୍ତି, ସେ ମୁହୂର୍ତ୍ତକୁ କେଉଁ ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଡ଼ୁଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।